ରୁଏଲ ଭିତରେ ଯେତେ ସବୁ କେସେସ୍ ଆସିଛି 40ରୁ ଅଧିକ କେସେସ୍ ଆସିଛି 2006 ପ୍ରିନ୍ସ ଘଟଣା ପରଠୁ 2009ରେ ମଧ୍ୟ 2ରୁ 3ଟି କେସ୍ ଆସିଥିଲା ଏସବୁ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଥାଏ ଯେ ଅକ୍ସିଜେନ୍ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ ଡେଫିନେଟଲି ଦେଖନ୍ତୁ ଅକ୍ସିଜେନ୍ ପହଞ୍ଚାଇବାଟା ଡିପେଣ୍ଡ କରିବ ତାର ଇଫର୍ଟ ଉପରେ ଯଦି ତାର ରେସ୍ପିରେଟରି ଇଫର୍ଟ ନାହିଁ ମାନେ ତାର ଯଦି ରେସ୍ପିରେଟରି ଆପାରାଟସ୍ ଠିକ୍ ନାହିଁ ଶ୍ୱାସ ନେଲେ ଯାଇ ତ ଅକ୍ସିଜେନ୍ ଯିବ ଯଦି ସେଥିରେ ତାର ପ୍ରୋବ୍ଲେମ୍ ହେଉଛି ଯେହେତୁ ସେ ଗୋଟେ ବୋରୱେଲ୍ ଭିତରେ ଫସି ରହିଛି ତାର ଚେଷ୍ଟ କମ୍ପ୍ରେସନ୍ ନିଶ୍ଚୟ ଥିବ ତ ତାର ଚେଷ୍ଟ ଏକ୍ସପେନ୍ସନ୍ ହେଉଛି କି ନାହିଁ ଦେଖିବାକୁ ପଡିବ ଯେ ତାର ମାନେ ରେସ୍ପିରେଟରି ଆପାରାଟସ୍ ଯୋଉ ଆମର ମସଲ୍ସ ଅଛି ବୋନ୍ସ ଅଛି ସେଟା ଠିକ୍ ସାର ମୁଭମେଣ୍ଟ କରୁଛି କି ଯଦି ସେଟା ଠିକ୍ ସାର ମୁଭମେଣ୍ଟ କରୁଛି ତ ତାହେଲେ ଆମେ ଅକ୍ସିଜେନ୍ ଯଦି ଖାଲିଟାକୁ ପକେଇଦେଲେ ବି କିଛି ମାତ୍ରାରେ ସେଟା ସର୍ଭାଇଭ୍ କରିବ କିନ୍ତୁ ସେ ଅକ୍ସିଜେନ୍ଟା ପଏଣ୍ଟଟା ତା ନାକରେ ଠିକ୍ ସାର ଲାଗିଛି କି ନାହିଁ ସେଟା ଡିପେଣ୍ଡ କରିବ ତା ନାକରେ ହୁଏତ ବ୍ଲିଡିଙ୍ଗ ହେଇକି କିଛି କ୍ଲକ୍ ଫର୍ମେସନ୍ ହେଇନି କି ତ ସବୁ ବର୍ତ୍ତମାନ ଦେଖାଯାଏ ଯେହେତୁ ତାର ସେଚୁରେସନ୍ ଆମେ ମେଣ୍ଟେନ୍ ଜାଣିପାରୁନୁ ତାର ଅନ୍ୟ କୌଣସି ଆମ ପାଖରେ ଉପାୟ ଯେହେତୁ ନାହିଁ କେବଳ ଆମେ ଅକ୍ସିଜେନ୍ ତାକୁ ପ୍ରୋଭାଇଡ୍ କରୁଛୁ ଡେଫିନେଟଲି ଏବଂ ତାର ଶ୍ୱାସ ପ୍ରକ୍ରିୟା ଚାଲିଛି ହାର୍ଟ ରେଟ୍ ଅଛି ଅକ୍ସିଜେନ୍ ଏବଂ ହାର୍ଟ ରେସ୍ପିରେଟରୀ ରିଲେଟେଡ୍ ପ୍ରୋବ୍ଲେମ୍ ନୁହଁ ତା ସହିତ ଯେହେତୁ 5 ଦିନରୁ ଅଧିକ ସମୟ ବିତିଲାଡି ଗୋଟିଏ ପୋଜିସନରେ ପିଲାଟି ଫସି ରହିଛି ସେ ଟନେଲ ଭିତରେ ବୋନ୍ ଉପରେ ଏହାର କ'ଣ ପ୍ରଭାବ ରହିପାରିବ ମୁଁ ତ ସେଇ କଥା କହୁଛି ଆପଣଙ୍କୁ ଯେ ଯେହେତୁ ସେ ଗୋଟେ ଜାଗାରେ ଫସି ରହିଛି ତାର ରେସ୍ପିରେଟରି ମୁଭମେଣ୍ଟ ହେଉଛି କି କାହିଁକିନା ବୋନ୍ ଗୁଡାକ ହେଉଛି ଯାହା ଆଉ ସେ ପେସେଣ୍ଟଟା ସେଇ ପୋଜିସନରେ ବହୁତ ଦୀର୍ଘ ଦିନ ହେଇକି ରହିଲାଣି ତ ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଅଛି ଯେଉଁଟାକି ଡେଭଲପ୍ କରିବା ଅଛି ବୋନ୍ ଫ୍ରାକ୍ଚର୍ ହେବାର ବି ଚାନ୍ସେସ୍ ଅଛି ଯଦି ସେଠି କେଉଁଠି ଯଦି ବହୁତ ସମୟ ଧରି ରହିଛି ଟିକେ ବୋନ୍ ଫ୍ରାଜାଇଲ୍ ଯେହେତୁ ସେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଅଛି ବୋନ୍ ଫ୍ରାକ୍ଚର୍ ହେଇପାରେ ଇଭିନ୍ ମସଲରେ ମାୟୋପାଥି ହେବାର ଚାନ୍ସ ଅଛି କ୍ରିଟିକାଲ୍ ଇଲନେସ୍ ନ୍ୟୁରୋପାଥି ହେବାର ଚାନ୍ସେସ୍ ଅଛି ଯେହେତୁ ବହୁତ ସମୟ ଧରିକି ସେ ରହିଲାଣି ସେଠି ବର୍ତ୍ତମାନ ସେ ଡେଫିନେଟଲି କ୍ରିଟିକାଲ୍ କଣ୍ଡିସନ୍ ଥିବ ଏହା କୁହାଯାଇପାରିବ ଏଟଲିଷ୍ଟ ତା କଣ୍ଡିସନ୍ଟା ସେତେ ଭଲ ନଥାଇପାରେ କିନ୍ତୁ ଯାହା ବି ହଉ ଜୀବିତ ଅବସ୍ଥାରେ ସେ ଉଦ୍ଧାର ହେଲେ ଆମେ କିଛି କରିପାରିବା ତେଣୁ ଆଶା କରୁଛୁ ଯେ ଭଗବାନଙ୍କ କଥାରେ ପ୍ରାର୍ଥନା ବି କରୁଛୁ ଆମେ ଯେ ସେ କେମିତି ଭାବରେ ତାକୁ ଅତି ଶୀଘ୍ର ରେସ୍କ୍ୟୁ କରାଯାଇ ତାକୁ କିଭଳି ଭାବରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ସଙ୍ଗେ ସଙ୍ଗେ ଦରକାର ପଡ଼େ ତାକୁ ଇଣ୍ଟେନ୍ସିଭ କେୟାର ଟ୍ରିଟମେଣ୍ଟ ଦେବାର ଆବଶ୍ୟକତା ରହିଅଛି ତ ସବୁଥିରୁ ବର୍ତ୍ତମାନ ପ୍ରାୟୋରିଟି ହେଲା କିଭଳି ଭାବରେ ତାକୁ ବୋରୱେଲରୁ ଅତି ଶୀଘ୍ର ବାହାର କରାଯିବ ଏତେ ବାଧାବିଘ୍ନ ଯେମିତି ଆପଣ କହୁଥିଲେ ଗ୍ରାଫାଇଟ୍ର ମାନେ ଷ୍ଟୋନ୍ ଗୁଡ଼ାକ ଅଛି ଡେଫିନେଟଲି ତାକୁ କାଟି ବାହାର କରିବାଟା ସହଜ ନୁହେଁ ଆମେ କହିଦେଉଛୁ ସେମାନେ କେତେ କଷ୍ଟ କରୁଛନ୍ତି ସେମାନେ ନିଜ ଜୀବନକୁ ବାଜି ଲଗେଇ NDRF ଟିମ୍ ବି ନିଜ ପ୍ରଚେଷ୍ଟା ଜାରି ରଖିଛି କିଭଳି ଭାବରେ ତାହାକୁ ସେଇ ବୋରୱେଲରୁ ବାହାର କରିବାଟା ହେଉଛି ସବୁଥିରୁ ପ୍ରାୟୋରିଟି ଏବଂ ସୁରକ୍ଷିତ ଭାବରେ ଯଦି ସେମାନେ ଅତି ଶୀଘ୍ର ଯଦି ମାନେ ସେମାନେ ସେଇଟା କଟିଂ ଯେଉଁଟା କରୁଛନ୍ତି ସେଟା ଠିକ୍ ପ୍ରସେସରେ କରୁଛନ୍ତି ଯଦି ସେମାନେ ଟିକେ ଯଦି ସେଟା ତ୍ୱରାନ୍ୱିତ ହିସାବରେ କରିବା ଏକ୍ସିଲେଟେଡ୍ ହିସାବରେ କରିବେ ଛୁଆର ଜୀବନ ପ୍ରତି ମଧ୍ୟ ବିପଦ ହେଇପାରେ ତେଣୁ ସେ ସବୁକୁ ଜଗିକରି ମାନେ ସେମାନେ ବେନିଫିଟ୍ ଏବଂ ରିସ୍କକୁ ମାପିକରି ସେମାନେ ଯାହା ବି ପଦକ୍ଷେପ ନେଉଛନ୍ତି ଆଉ ଡେଫିନେଟଲି ମୁଁ ବି ଆଶା କରୁଛି ସେ ମାନେ ଭଲ ଅବସ୍ଥାରେ ମାନେ ସେ ନିଶ୍ଚୟ ସେ ଭଲ ଅବସ୍ଥାରେ ଥିବ ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ହିସାବରେ ପହଞ୍ଚାଇ ପାରିବ ତାକୁ ମଧ୍ୟ ପ୍ରୟାସ ଜାରି ରହିଛି କିନ୍ତୁ ମୁଁ ଗୋଟେ ପ୍ରକାର ଡାଉଟ୍ରେ ଅଛି ଯେ ତାର ଇନଫେକ୍ସନ୍ ମୁଁ ଇନଫେକ୍ସନ୍ ଆଉ ମାନେ ଡିହାଇଡ୍ରେସନ୍ ଏ ଦୁଇଟା ଜିନିଷକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ କାରଣ ସେଇ ଦୁଇଟା ଜିନିଷର ତା ପାଇଁ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି ତେଣୁ ଯେମିତି ସେ ବାହାରିବ ସେ ଦିଗରେ ସେମାନେ ଯେହେତୁ ଚିକିତ୍ସକ ଗୁଡ଼ା ଏକ୍ସପର୍ଟ ମାନେ ସେଠି ଅଛନ୍ତି ଡେଫିନେଟଲି ସେ ଉପରେ ଦୃଷ୍ଟି ନେବେ ଆଉ ଆଶା କରୁଛୁ ସେ ବାହାରିଲା ପରେ ହିଁ ଜଣାପଡ଼ିବ ଯେ ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।